ବାଜିରେ ଲାଗିଛି ଜୀବନ, ଗମନାଗମନ ପାଇଁ ନାହିଁ ପୋଲ। 40 ବର୍ଷ ଧରି ଅତି ବିପଦସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଗୁଣୁପୁର ଦୁର୍ଗମ ଅଞ୍ଚଳର ଆଦିମ ଜନଜାତି। କେବେ ପଡ଼ିବ ସରକାରଙ୍କ ନଜର? ଉପାନ୍ତରେ ପହଞ୍ଚି ପାରୁନି ବିକାଶ। ବୌଦ୍ଧ ଲାକଡ଼ାପାଚୁ ଗାଁରେ ରାସ୍ତା ଓ ପାଣି ପାଲଟିଛି ମୁଖ୍ୟ ସମସ୍ୟା। ଶିକ୍ଷା ସ୍ୱାସ୍ଥ୍ୟ ଅଞ୍ଚଳବାସୀଙ୍କ ପାଇଁ ସାତ ସପନ, ଦୀର୍ଘ ବର୍ଷ ପରେ ବି ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। କୋରାପୁଟ ନାରାୟଣପାଟଣାରେ ଚାଷୀଙ୍କ ସହ ଧୋକା। 8 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ଜଳ ଯୋଗାଣ ପ୍ରକଳ୍ପ। ଜମିକୁ ପାଣି ମାଡ଼ୁନଥିବା ବେଳେ କେମିତି ଅମଳ ହେବ ସେହି ଚିନ୍ତାରେ ଘାଣ୍ଟି ହେଉଛନ୍ତି ଚାଷୀ। ଗ୍ରୀଷ୍ମ ଆରମ୍ଭରୁ ଜଳ କଷ୍ଟ, ଉପାନ୍ତରେ ଫେଲ୍ ମାରୁଛି ବସୁଧା ଯୋଜନା। ପାଣି ପାଇଁ ଆଉଟୁ ପାଉଟୁ ଅନୁଗୁଳ ଗହମ ଗାଁର 30 ପରିବାର। ଅଭିଯୋଗ କଲେ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା ଅର୍ଗସ ଟିମ୍। ଏବଂ ଆଦିବାସୀଙ୍କୁ ଜୀବିକା ଦେଇଥିବା ମହୁଲ ଫୁଲକୁ ଅବହେଳା। ଗଜପତି ଜିଲ୍ଲାରେ ବିକ୍ରି ପାଇଁ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ଆଦିବାସୀ। କିଲୋ ପ୍ରତି 30-40 ଟଙ୍କା ଦରରେ ବିକ୍ରି ହେଉଛି ମହୁଲ ଫୁଲ। ପାଠପଢ଼ା ବଦଳରେ କୋମଳମତୀ ପିଲା ସଂଗ୍ରହ କରୁଛନ୍ତି ମହୁଲ।